ଭଦ୍ରକ ମୁଖ୍ୟ ରାସ୍ତା ଗଦି ଛକରେ ରାସ୍ତାରେ ବସିଲେ ବିଜେପି ଓ ଚାଷୀ ସଂଗଠନ। ଚାଷୀ ମାରଣ ନୀତିକୁ ବିରୋଧ କରି ଚାଷୀ ସଂଗଠନ ଓ ବିଜେପି ଦଳ ପକ୍ଷରୁ ରାସ୍ତାରୋକ ସହ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଧାନ କ୍ରୟ କରିବାର ଅନୁମତି ପ୍ରଦାନ ଦାବି କରି ଭଦ୍ରକ ଓ ଚାନ୍ଦବାଲି ରାଜ୍ୟ ରାଜପଥର ଗଦିବଜାରଠାରେ ଶତାଧିକ ଚାଷୀ ରାସ୍ତାରୋକ କରିଥିଲେ, ଫଳରେ ଭଦ୍ରକଠାରୁ ଚାନ୍ଦବାଲି ଓ ଚାନ୍ଦବାଲିରୁ ଭଦ୍ରକ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ତେବେ ରାସ୍ତାରୋକ ହେବାରୁ ବହୁ ବସ୍, ଗାଡ଼ି, ମଟର ଓ ଗଦିବଜାର ଉଭୟ ପାଖରେ ଅଟକି ରହିଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚାଷୀଙ୍କ ଅଭିଯୋଗ ପ୍ରଶାସନିକ ଅଧିକାରୀ ଜାଣିଶୁଣି ନରେନ୍ଦ୍ରପୁର ସମବାୟ ସମିତିର ଚାଷୀଙ୍କୁ 10 କିଲୋମିଟର ଦୂର ଜାମାଜୋଡ଼ ସମିତିରେ ଧାନ ଦେବାକୁ ନିର୍ଦ୍ଦେଶ କରିଛନ୍ତି। ତେବେ ଯାହାକୁ ବିରୋଧ କରିଛନ୍ତି ଚାଷୀ, ରାଜରାସ୍ତାକୁ ଅବରୋଧ କରିଛୁ ଏଇଥିପାଇଁ, ସାଧାରଣ ଗରିବ ଚାଷୀଟିର ସର୍ବନିମ୍ନ ଅଧିକାରକୁ ଜାହିର କରିବା ପାଇଁ ନରେନ୍ଦ୍ରପୁର ସୋସାଇଟି ଅଛି, ଅର୍ଥାତ୍ ନରେନ୍ଦ୍ରପୁର ସୋସାଇଟିର ଚାଷୀଟିଏ ତା ଧାନ ବିକ୍ରି କରିବା ପାଇଁ ଅନଲାଇନ୍ କରିବାର ସୁଯୋଗ ପାଉନି, ତାକୁ ଗୋଟେ ଜିଦ୍ରେ ପ୍ରଶାସନ 10 କିଲୋମିଟର ଆଣିକି ଜାମଜୁଡ଼ିରେ ଅନଲାଇନ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁ କଲେକ୍ଟରଙ୍କୁ ଭେଟିଥିଲୁ, ସବ୍ କଲେକ୍ଟର ଭେଟିଥିଲୁ ଏବଂ କୋଅପରେଟିଭ୍ର କାର୍ଯ୍ୟକର୍ତ୍ତାଙ୍କୁ ଭେଟିକି ଜଣାଇଥିଲୁ ଯେ ଆମକୁ ଆମ ଗାଁରେ ଯେଉଁ ସୋସାଇଟି ଅଛି ସେଇଠିକି ଆମକୁ ଅନଲାଇନ୍ କରିବାର ସୁଯୋଗ ଦିଆଯିବ, କିନ୍ତୁ ସରକାର ତାଙ୍କ ଜିଦ୍ରେ ନିଷ୍ପତ୍ତିରେ ଅଟଳ ଅଛନ୍ତି ଯେ ଆମେ ତମେ ସେ ଜାମଜୁଡ଼ିରେ କର। ତେଣୁ ଚାଷୀଟିଏ ଗୋଟେ ଗର୍ଭବତୀ ମହିଳା କେବେ ସମ୍ଭବପର ନା ଆସିବ ନରେନ୍ଦ୍ରପୁରରୁ ଜାମଜୁଡ଼ିକି ଆସିକି ପଞ୍ଜୀକରଣ କରିପାରିବ, ଜଣେ 80 ବର୍ଷର ବୃଦ୍ଧ ଚାଷୀ ଆସିକି ଜାମଜୁଡ଼ିରେ ପଞ୍ଜୀକରଣ କରିପାରିବ? ଏଇଥିପାଇଁ ଏଇ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଚାଷୀ କୂଳ ଆଜି ଡହ ଡହ ଖରାରେ ଗଦିବଜାରଠାରେ ରାଜରାସ୍ତା ଉପରେ ବସିଛି ତାର ଅଧିକାରକୁ ଜାହିର କରିବା ପାଇଁ। ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ବିଡିଓ ପ୍ରମୁଖ ପହଞ୍ଚି ଆଲୋଚନା କରିଥିଲେ, ହେଲେ ଚାଷୀ ନିଜ ଜିଦ୍ରେ ଅଟଳ ରହି ରାସ୍ତାରୋକ ଜାରି ରଖିଥିଲେ। ତେବେ କିଛି ସମୟ ପରେ ତିହିଡ଼ି ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ସମବାୟ ସମିତିର ଚାଷୀମାନଙ୍କ ଅନଲାଇନ୍ କରା ନଯାଇ 10 କିଲୋମିଟର ଦୂରରେ ଜାମଝାଡ଼ି ପଞ୍ଚାୟତରେ କରାଯିବା ପାଇଁ ପ୍ରଶାସନ ଏକ ନିଷ୍ପତ୍ତି ନେଇଛି ବା ସରକାର ନିଷ୍ପତ୍ତି ନେଇଛି। ତାର କାରଣ ହେଉଛି ଯିଏ ସଭାପତି ଆସୁଛନ୍ତି ବିଜେପିର, ସରପଞ୍ଚ ଆସୁଛନ୍ତି ବିଜେପିର, ତେଣୁ ଯେଉଁ ମାଲାଫାଲ ଇଣ୍ଟେନସନ୍ ତାଙ୍କ ଭିତରେ ଅଛି ସେଠି ହେଇପାରିବ ନାହିଁ, ତେଣୁ ସେଥିପାଇଁ ଆଜି ଆମେ ରାସ୍ତା ଉପରେ ବସିଛୁ। ତା ଆମେ ବସିବା ଫଳରେ ରାସ୍ତା ରୋକ ହେଇଛି କି ଗାଡ଼ି ଘୋଡ଼ା ବନ୍ଦ ହେଇଛି ଆମେ ଜାଣିନୁ, ଆମେ ରାସ୍ତା ରୋକ କରୁନୁ, ଆମେ ରାସ୍ତା ଉପରେ ବସିଛୁ, ଲୁହ ବଦଳରେ ଲହୁ ଦେଉଛୁ। ଆମର ଗୋଟିଏ ଡିମାଣ୍ଡ, ଆମର ସମସ୍ତ ଚାଷୀ ନରେନ୍ଦ୍ରପୁର ସୋସାଇଟିରେ ଅନଲାଇନ୍ କରିବେ, ଏଇ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମେ ଏ ଜାଗାରେ ବସୁଛୁ, ଆସନ୍ତାକାଲି ବି ଅଲଗା ଜିଲ୍ଲାରେ ଅନ୍ୟ ଜାଗାରେ କରିପାରିବୁ, ଏ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନଟା ଜିଲ୍ଲା ସ୍ତରରେ ବ୍ୟାପକ ହେବ, ସେଥିପାଇଁ ପ୍ରଶାସନ ସରକାର ଦାୟୀ ରହିବେ। ଚାନ୍ଦାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।